पुरी जिला पिपिली तहसील कार्यालय सबुबले किछि ना किछि समस्या को नै चर्चा रे रही आसी कारण एठी शासक दल रो जेति के प्रभाव रही छि ताठरु अधिक पतियारा रही छि दलाल कर एठी बिना दलाल रे किछि काम हुए नहीं दलाल को जरिया रे काम हले तोलिया कर्मचारी को पॉकेट गरम हुए विशेष करी जमी पट्टा उत्तराधिकारी प्रमाणपत्र आय और जाति प्रमाणपत्र ठू आरंभ करी म्यूटेशन पर्यंत सबुथरे दरकार लांच जिए देला तार काम हला आउ जिए न देला ता काम पड़ी रहिला लोके अतिष्ठ होई तहसीलदार को अभियोग कले तहसीलदार निज प्रकोष्ठ को डकाई यथाशीघ्र कार्य संपादन पई निर्देश देउछन्ती सेपटे किंतु तलिया कर्मचारी तहसीलदार को निर्देश को बेखातिर करितिबा लोके करिछन्ती अभियोग कोविड महामारी समय रे मध्य जनसाधारण पिपिली तहसील ऑफिस रे लंबा लाइन लगाई छथि ए टेबुल रो से टेबुल पाख को दौड़ी छथि हेले केही जने कर्मचारी एमान को सठिक सूचना देउ नथिबा अभियोग करिछन्ति आवेदनकारी देखो सब बेले छुट्टी सब बेले अबुग आडु पाडु गतो छथि आडु अला पर कथा त गतो छ न आज जो कालियास एंदी को कहिगिरि हम ବର୍ଷ ବାର ବର୍ଷ ବାର ବର୍ଷ ହେଲାଣି ଇଏ କରୁଛନ୍ତି ଆଜିକାଲି ଆସ ଭଳିଆ କହୁଛନ୍ତି କହୁଛନ୍ତି ଆମେ ଶୁଣୁଛୁ ବାହାରୁ ମୋ ସରକାର ବି କିଛି ନାହିଁ ମୋ ସରକାର କ'ଣ ଆମେ ତ 45 ଦିନ ପାଇବା କଥା କ'ଣ 45 ବର୍ଷ ହେଲେ ବି ପାଇପାରିବୁନି ପାଖାପାଖି ଦେଢ଼ ବର୍ଷ ହେଲାଣି ମୁଁ ଆପ୍ଲାଏ କଲିଣି ଗୋଟେ ମ୍ୟୁଟେସନ୍ ପାଇଁ ଆପ୍ଲାଏ କରିଥିଲି ତ ତହସିଲ ପିପିଲି ଏବଂ ଏଠି ପାଖାପାଖି ଜାନୁଆରୀ ମାସରୁ ରେକର୍ଡ଼ ରୁମ୍କୁ ଯାଇଛି ପଟା ହେଇକି ବାହାରିବା ପାଇଁ କିନ୍ତୁ ଆଜି ଯାଏଁ ହେଇପାରୁନି ଆମେ ଯେତିକି ଜାଣୁଛୁ ତହସିଲଦାର ବୋଧେ ଠିକ୍ ଅଛନ୍ତି କିନ୍ତୁ ତାଙ୍କ ତଳେ ଯେଉଁମାନେ କାମ କରୁଛନ୍ତି ସେମାନେ ଠିକ୍ ଭାବରେ କାମ କରିପାରୁନାହାନ୍ତି କିମ୍ବା କରୁନାହାନ୍ତି କିମ୍ବା କିଛି ଗୋଟେ କାହାର ପ୍ରଲୋଭନ ଦେଖି କ'ଣ କରୁଛନ୍ତି ଏଇଟା କାଳେ ହେଉଥିବ ସେପଟେ ଆବେଦନ କରିବାର ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପଟା ପାଇବାର ନିୟମ ଥିଲେ ମଧ୍ୟ ଲୋକେ 6 ମାସ 8 ମାସ ଏବଂ 1.5 ବର୍ଷ ହେବ ଦୌଡ଼ୁଛନ୍ତି ପିପିଲି ତହସିଲକୁ ଲୋକଙ୍କ ଅଭିଯୋଗ ଯେ ତହସିଲଦାର ବ୍ୟକ୍ତିଗତ ଭାବେ ଆବେଦନକାରୀଙ୍କ ଅଭିଯୋଗ ଶୁଣି ସମସ୍ୟା ସମାଧାନ ପାଇଁ ଅଧୀନସ୍ଥ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଥିବା ବେଳେ ତଳିଆ କର୍ମଚାରୀ ତହସିଲଦାରଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଯାହାକି ଏବେ ପିପିଲିରେ ଚର୍ଚ୍ଚାର ବିଷୟ ପାଲଟିଛି ଅନ୍ୟପଟେ ଏଭଳି ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ତହସିଲଦାର ତହସିଲଦାରଙ୍କ ତାଗିଦ ପରେ ଅଧୀନସ୍ଥ କର୍ମଚାରୀ ସୁଧୁରି ଯାଉଛନ୍ତି ନା ତାଙ୍କର ପୁରୁଣା ଚିରାଚରିତ ଢଙ୍ଗରେ କାର୍ଯ୍ୟ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍